ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ନୂଆ ଟପିକ ଅଛି। ଯଦି ଚ୍ୟାନେଲ ଭଲ ଲାଗୁଥାଏ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େ ନା, ବିଲକୁଲ ଫ୍ରି। ସବସ୍କ୍ରାଇବ କଲା ପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି କଷ୍ଟ ଥାଏ, ତାହେଲେ ଆପଣ ତାକୁ ଦୂର କରିପାରିବେ। ଏବଂ ସବୁବେଳେ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ତୃତୀୟ ସପ୍ତାହ କେମିତି ଯିବ। ବୃଷ ରାଶିର ତୃତୀୟ ସପ୍ତାହ ଦେଖିବା ପାଇଁ ଗଲେ ବହୁତ ଭଲ ଅଛି, ଏବଂ ଡରିବାର କିଛି ନାହିଁ। ଆପଣ ବହୁତ ଉତ୍ସାହିତ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଆପଣଙ୍କର ଗୋଟେ ଦେଖାହେଉଛି ପ୍ରତ୍ୟେକ ସପ୍ତାହରେ କି ଆପଣଙ୍କର ଏନର୍ଜି ଲେବୁଲ ଟିକେ କମିଯାଉଛି, କନଫିଡେନ୍ସ ଲେବୁଲ ଟିକେ କମିଯାଉଛି। ସେଥିପାଇଁ ଆପଣଙ୍କୁ ଲାଗୁଛି, ମୋତେ ଲାଗୁଛି ଆପଣ ଚନ୍ଦ୍ର ଗ୍ରହ ପାଇଁ ଆପଣଙ୍କ ଟିକେ କନଫିଡେନ୍ସ କମିଯାଉ। ସେଥିପାଇଁ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଏବଂ ଦେଖାହେଉଛି କି ନୂତନ ଜିନିଷ ଆପଣ କିଣିପାରନ୍ତି, ଘର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, କିମ୍ବା ନୂଆ ମୋବାଇଲ, କିମ୍ବା ନୂଆ ବାଇକ୍, କିମ୍ବା ନୂଆ କାର୍ ଆପଣ ଦେଖାହେଉଛି କି କିଣିପାରନ୍ତି, ନୂତନ ଦ୍ରବ୍ୟ କ୍ରୟ ହେବାର ଦେଖାଯାଉଛି। ଏବଂ ଦିନ ବହୁତ ଭଲ ଅଛି, ଆପଣ ଆଗକୁ ବଢ଼ନ୍ତୁ, କାର୍ଯ୍ୟ କରିବା ପାଇଁ ସଫଳ ନିଶ୍ଚିତ ହେବେ। ଏବଂ ଟିକେ କନଫିଡେନ୍ସ ଲେବୁଲଟାକୁ ଟିକେ ଷ୍ଟ୍ରଙ୍ଗ ରଖନ୍ତୁ। ଏବଂ ତୃତୀୟ ସପ୍ତାହର କିଛି ପର ଦୁଇ ତିନି ଦିନ ପରେ ଦେଖାହେଉଛି କିଛି ଆପଣଙ୍କର କାର୍ଯ୍ୟହାନି ହେଉଛି, ଦେଖାହେଉଛି କି କାର୍ଯ୍ୟ ଆପଣ ଟିକେ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ ସେ କାର୍ଯ୍ୟଟି ହେବ ନାହିଁ, ଟିକେ କାର୍ଯ୍ୟହାନି ଦେଖାହେଉଛି। ତ ସେଥିପାଇଁ ଟିକେ କାର୍ଯ୍ୟଟିକୁ ସହ୍ୟ ମାତ୍ରା କରନ୍ତୁ, କିମ୍ବା କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, ନହେଲେ ସେ କାର୍ଯ୍ୟଟିରେ ଆପଣ ଅସଫଳ ହୋଇଯିବେ। ଏବଂ ଯେଉଁ କାର୍ଯ୍ୟ ଆପଣ ବହୁତ ଦିନର ଆଶା କରୁଥିଲେ କିମ୍ବା ଚାହୁଁଛନ୍ତି ସେ କାର୍ଯ୍ୟଟି କରିବା ପାଇଁ, ଟିକେ ବିଳମ୍ବରେ ହେବ ଏବଂ କାର୍ଯ୍ୟ ସଫଳ ମଧ୍ୟ ହେବ, କିନ୍ତୁ ଟିକେ ବିଳମ୍ବରେ କାର୍ଯ୍ୟଟି ଆପଣଙ୍କର ହେବ। ଏବଂ ଆପଣ କୌଣସି ଯଦି ଜବ୍ କରିନାହାନ୍ତି, କିମ୍ବା ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, କିମ୍ବା ନୂତନ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି ଏବଂ ଆଶ୍ୱସ୍ତି ଲାଭ କରିବେ ଏବଂ ହସ ଖୁସିରେ ରହିବେ, କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କର କାର୍ଯ୍ୟ ସଫଳ ହେବା ସହିତ ଆପଣଙ୍କ ଜବ୍ ପାଇବାର ମଧ୍ୟ ଦେଖାଯାଉଛି କି ଆପଣ ଯଦି ଜବ୍ ପାଇନାହାନ୍ତି, କିମ୍ବା ଘରେ ବସିଥିଲେ ବହୁତ ଦିନ ଅପେକ୍ଷା କରିଥିଲେ କି ଜବ୍ ପାଇଁ, ତାହେଲେ ଜବ୍ ଆପଣଙ୍କୁ ମିଳିଯିବ। ଏବଂ ଦିନ ବହୁତ ଭଲ ଥିବାରୁ ଆପଣ ଉଦାରନୀତି ହେବେ, ଆଶାବାଦୀ ହେବେ। ଯେଉଁ ଆଶା ଆପଣ କରିଥିଲେ ଯେ ଭଲ ଜବ୍, ଭଲ ବିଜନେସ୍ ପାଇଁ ସମୟ ବର୍ତ୍ତମାନ ଆସିଯାଇଛି, ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଜବ୍ 100% ମିଳିଯିବ। ଏବଂ ଯେମିତି ଦେଖାହେଉଛି କି ଆପଣଙ୍କର ଯଦି ଏଜ୍ ଏ ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ତାଙ୍କ ପାଇଁ ଗୋଟେ ଟିପ୍ସ କହୁଛି, ଯଦି ମ୍ୟାରେଜ୍ କରିନାହାନ୍ତି ତାଙ୍କ ପାଇଁ ଗୋଟେ ଟିପ୍ସ କହୁଛି, ଯଦି ମ୍ୟାରେଜ୍ କରିସାରିଛନ୍ତି ତାହେଲେ ଆପଣ ଆପଣ ସ୍ତ୍ରୀଙ୍କୁ ତାଙ୍କ ପାଇଁ ଗୋଟେ ସିନ୍ଦୁର ଯେଉଁ ଫରୁଆ ରୂପାରେ ହଉ, କିମ୍ବା ଯେକୌଣସି ଆପଣ ଡୋନେଟ୍ କରନ୍ତୁ, ମାନେ ତାଙ୍କୁ ଦିଅନ୍ତୁ ଗିଫ୍ଟ ଅନୁସାରେ, ଏବଂ ସେଥିରେ ଯେଉଁ ଦେବେ ରୂପାର ଫାରିଆ ଫରୁଆ କିମ୍ବା ଯେଉଁ ରୂପାର ଜିନିଷଟି ସିନ୍ଦୁର ପୁରେଇକି ଦେବେ, ଏବଂ ସିନ୍ଦୁର ଭର୍ତ୍ତି ହେଇଥିବା ଦରକାର, ଦିଅନ୍ତୁ ଦେଖନ୍ତୁ, ଏବଂ ସିନ୍ଦୁର ଯେଉଁ ଫରୁଆ ଦେବେ ତାଙ୍କୁ ତାଙ୍କୁ ଚେଷ୍ଟା କରିବେ ତାଙ୍କୁ ମଥାରେ ଦେବା ପାଇଁ। ଏଇଟା ହେଲା ମ୍ୟାରେଜ୍ ପର୍ସନ୍ ପାଇଁ। ଏବଂ ଯଦି ଅନମ୍ୟାରେଡ଼୍ ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ଆପଣ ଯଦି ଆପଣଙ୍କ ପାଖରେ ଆପଣ ଗର୍ଲଫ୍ରେଣ୍ଡ ରଖିଛନ୍ତି, କିମ୍ବା ଆପଣ କୌଣସି ନାରୀକୁ ଆପଣ ସିନ୍ଦୁର ଅର୍ପଣ କରନ୍ତୁ, ସିନ୍ଦୁର ମାନେ ଆପଣ ମନ୍ଦିରରେ ବି ଅର୍ପଣ କରିପାରିବେ, କିମ୍ବା କୌଣସି ଲୋକକୁ ସଦ୍ଭାବକୁ ସିନ୍ଦୁର ଦେଇପାରିବେ। ଏହାଦ୍ୱାରା ଆପଣ କ'ଣ ହେବ, ମଙ୍ଗଳ ଗ୍ରହ ଠିକ୍ ହେବ, ଏବଂ ଆପଣଙ୍କର ସିନ୍ଦୁର ଯେଉଁ ଯେମିତି ଜାଣିଛନ୍ତି ଲାଲ ରହୁଛନ୍ତି ମଙ୍ଗଳ ଗ୍ରହଙ୍କର କାରକ, ତ ଆପଣଙ୍କୁ ଶୁଭ ହେବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯଦି ପାରୁଛନ୍ତି ଲାଲ କପଡ଼ା କିମ୍ବା ଲାଲ ଜିନିଷ ପିନ୍ଧିବା ପାଇଁ, ଯଦି ଲାଲ ଜିନିଷ ପିନ୍ଧିବା ଆପଣଙ୍କ ଇଣ୍ଟରେଷ୍ଟେଡ଼ ନୁହଁ, ତାହେଲେ ଲାଲ ରୁମାଲ ବି ମଧ୍ୟ ରଖିପାରିବେ, ଏବଂ ଏହା ରଖିବା ଦ୍ୱାରା ଆପଣ ମଙ୍ଗଳ ଗ୍ରହ ଆପଣଙ୍କୁ ଏନର୍ଜେଟିକ୍ ଦେବେ, ଏବଂ ଆପଣଙ୍କୁ ଯେଉଁ କାମ କରିବା ପାଇଁ ସାହସ, କିମ୍ବା ଆପଣଙ୍କୁ ଯେଉଁ ଲାଗୁଛି କି କାର୍ଯ୍ୟ କିଛି କରିବା ପାଇଁ ଯେଉଁ କନଫିଡେନ୍ସ ଲେବୁଲ କମି ହେଉଛି, ନିଶ୍ଚିତ ଆପଣଙ୍କୁ ମିଳିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ କି ମାଇଣ୍ଡକୁ ଟିକେ ଷ୍ଟ୍ରଙ୍ଗଲି ରଖିବା ପାଇଁ, କାରଣ ମାଇଣ୍ଡ ଆପଣଙ୍କର ଯେଉଁ ବହୁତ ପ୍ରକାର ଆପଣ ଭାବୁଛନ୍ତି, ଯେଉଁଟାକି ମାନେ ଭାବନା ଦୁନିଆରେ ବୁଲୁଛନ୍ତି, ଏହା ସତ ନୁହେଁ, ରିଅଲ ଲାଇଫରେ ରୁହନ୍ତୁ। ଏବଂ ଯେକୌଣସି ଲୋକ ଆପଣ ଯଦି ମ୍ୟାରେଜ୍ କରିଛନ୍ତି ଭଲ କଥା, ଯଦି ମ୍ୟାରେଜ୍ କରିନାହାନ୍ତି ଆପଣ ଯେଉଁ ଚିଡ଼ଚିଡ଼ି ବାଗ ଆସୁଛି, ଆପଣ ଯଦି ପାରୁଛନ୍ତି ମୁନ୍ ଷ୍ଟୋନ୍ ଗୋଟେ ରଖନ୍ତୁ, ଏହା କରିବା ଦ୍ୱାରା ଦେଖିବେ ଆପଣ ମାଇଣ୍ଡ କନଷ୍ଟାଣ୍ଟ ରହିବ ଏବଂ ଆପଣଙ୍କୁ ଶାନ୍ତ ରଖିବ। ଏବଂ ଯଦି ସବୁବେଳେ ଚେଷ୍ଟା କରନ୍ତୁ ବେକରେ ଏବଂ ହାତରେ, ଯଦି ପୁଅ ପିଲା ଆପଣ ହେଇଥିବେ ତାହେଲେ ଆପଣ ହାତରେ ବ୍ରେସଲେଟ୍ ପିନ୍ଧନ୍ତୁ, ଏବଂ ଯଦି ଝିଅ ପିଲା ହେଇଥିବେ ତାହେଲେ ଆପଣ ବେକରେ ରୂପାରେ କୌଣସି ଜିନିଷ ପକାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗ୍ରହ ଶାନ୍ତ ରହିବେ, ଏବଂ ଆପଣଙ୍କୁ ଚନ୍ଦ୍ର ଗ୍ରହ ଯେଉଁ ଖରାପ ଯଦି ଦେଖାଉଥିବେ ନିଶ୍ଚିତ ଭଲ ଦେଖେଇବେ। ଏବଂ
ଆପଣଙ୍କ ମାଇଣ୍ଡଟା କନଷ୍ଟାଣ୍ଟ ରହିବ, ମାଇଣ୍ଡ ଏପଟ ସେପଟ ହେବନି, ଚିଡ଼ଚିଡ଼ି ହେବେନି ଏବଂ ଶାନ୍ତ ରହିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ, ମୁଁ ଯେମିତି କୁହେ ବୃଷ ରାଶିରେ, ଆପଣ କେବଳ ଯଦି ଚନ୍ଦ୍ରଗ୍ରହକୁ ଶାନ୍ତ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆପଣ ଶିବ ମନ୍ଦିର ଯାଆନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଚନ୍ଦ୍ରଗ୍ରହ ଖରାପ ଦଶା ଦେଉଥିବ କିମ୍ବା ଯେଉଁ ଚିଡ଼ଚିଡ଼ି ହେଉଥିବେ, ରାଗି ଯାଉଥିବେ କିମ୍ବା କୌଣସି କଥା କହିଲେ ଆପଣ ଶୁଣୁନଥିବେ, ଧୀରେ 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 ସଫଳ ହେବେ ଏବଂ ଦେଖିବେ ସେଗୁଡ଼ାକ ଚିଡ଼ଚିଡ଼ି ଆଉ ଲାଗିବ ନାହିଁ। ଏବଂ ସବୁଠୁ ହାଇ ପାୱାର ଆଉ ଗୋଟେ ଜିନିଷ ମୁଁ ଆଉ କହୁଛି, ଯୋଗ କରନ୍ତୁ। ଯୋଗ କରିବା ଦ୍ୱାରା ଆପଣ ମାଇଣ୍ଡ କନଷ୍ଟାଣ୍ଟ ରହିବ ଏବଂ ସବୁବେଳେ ଆପଣ ଯେକୌଣସି କଥାକୁ ଆପଣ ସଙ୍ଗେ ସଙ୍ଗେ କହିଦେଉଛନ୍ତି ଲୋକମାନଙ୍କୁ, ଏହା କରିବା ଦ୍ୱାରା ଆପଣ ଲୋକମାନେ ଖରାପ ଭାବିପାରନ୍ତି। ସେଥିପାଇଁ ଯେକୌଣସି ଲୋକ ଯେକୌଣସି କଥା କହିବା ଆଗରୁ ଟିକିଏ ଭାବି ଚିନ୍ତି କରନ୍ତୁ। ଏବଂ ଦେଖିବାକୁ ଯାଉଛି ତୃତୀୟ ସପ୍ତାହ ଆପଣଙ୍କର ବହୁତ ଭଲ ଅଛି, କିଛି ନାହିଁ, ଅସୁବିଧା ବି ନାହିଁ ଆପଣଙ୍କର। ଏ ମାସରେ ବୃଷ ରାଶି ତୃତୀୟ ସପ୍ତାହ ବହୁତ ଭଲ ଅଛି, କାର୍ଯ୍ୟ କରନ୍ତୁ, ସଫଳ ମଧ୍ୟ ହେବେ ଏବଂ କନଫିଡେନ୍ସ ଲେଭଲ ଟିକେ ହାଇ ରଖନ୍ତୁ, ନିଶ୍ଚିତ ସବୁ କାର୍ଯ୍ୟରେ ମିଳିବ। ଏବଂ ଦେଖାହେଉଛି କି ଆପଣ ଏ ତୃତୀୟ ସପ୍ତାହ ଆପଣଙ୍କର ସ୍ତ୍ରୀ ସହିତ କିମ୍ବା ଆପଣଙ୍କ ସ୍ୱାମୀ ସହିତ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ଆପଣ ବୁଲିବା ପାଇଁ ଯାଇପାରନ୍ତି। ଦେଖାହେଉଛି ଦୂର ଯାତ୍ରା ଆପଣଙ୍କୁ ଦେଖାହେଉଛି, ଆପଣ ଯଦି ଚାହୁଁଛନ୍ତି ଦୂରଯାତ୍ରା କରିବା ପାଇଁ ତାହେଲେ ଫ୍ୟାମିଲି ସହିତ ଯାଆନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଆପଣ ଯେଉଁ ସ୍ୱାମୀ ସ୍ତ୍ରୀ କିମ୍ବା ଆପଣ ଫ୍ୟାମିଲି ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଯେଉଁ ରହୁଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେଗୁଡ଼ା ଅଣ୍ଡରଷ୍ଟାଣ୍ଡିଂ ହୋଇଯିବ ଏବଂ ସମସ୍ତଙ୍କ ଭିତରେ ହସଖୁସିର ମାହୋଲ ଗୋଟେ କ୍ରିଏଟ୍ ହୋଇଯିବ। ଆଉ ଯଦି ଫ୍ୟାମିଲି ଭିତରେ ଫ୍ୟାମିଲି ଟୁର ଯାଇପାରୁନାହାନ୍ତି ତାହେଲେ ସ୍ୱାମୀ ସ୍ତ୍ରୀ କିମ୍ବା ଆପଣ ଗର୍ଲଫ୍ରେଣ୍ଡ ହିସାବରେ ଯାଆନ୍ତୁ, ଦେଖିବେ ମାଇଣ୍ଡ ଆପଣଙ୍କର ବହୁତ ଭଲ ରହିବ ଏବଂ ଆଡ଼ଜଷ୍ଟମେଣ୍ଟ ଟିକେ ଲାଇଫ୍ରେ କରନ୍ତୁ, ଦେଖିବେ ଆପଣଙ୍କର ହସ ଖୁସିର ଦିନ ଯିବ ଏବଂ କେବେ ବି ଆପଣ ଦୁଃଖ ରହିବେ। ଏବଂ ବୃଷ ରାଶି ଯେମିତି ଦେଖାହେଉଛି, ବୃଷ ରାଶି କେବେ ବି ସେମାନେ ଦୁଃଖ ରହନ୍ତିନି, ସବୁବେଳେ ହସ ଖୁସିରେ ରୁହନ୍ତି ଏବଂ ଚେଷ୍ଟା କରନ୍ତି ଅନ୍ୟକୁ ଖୁସି ଦେବା ପାଇଁ, କିନ୍ତୁ ଲୋକମାନେ ତାଙ୍କୁ ବୁଝିପାରନ୍ତିନି, ହୁଏତ ସେଥିପାଇଁ ସେମାନେ ଟିକେ ମନର ଦୁଃଖ ତାଙ୍କୁ ମିଳେ। ସେଥିପାଇଁ ଚେଷ୍ଟା କରନ୍ତୁ, ଆପଣ ଆଡ଼ଜଷ୍ଟମେଣ୍ଟ କରନ୍ତୁ ଏବଂ ରାଗକୁ ଟିକେ ଶାନ୍ତ ରଖନ୍ତୁ, ଦେଖିବେ ଆପଣ ଲାଇଫ୍ରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଦେଖୁଥାନ୍ତି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦେବନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଟିପ୍ସ ମୁଁ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା ଥାଏ, କିଛି ଦୁଃଖ ଥାଏ ତାହେଲେ ଆପଣ ତାକୁ ସଲ୍ଭ କରିପାରିବେ। ଏବଂ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ଆମକୁ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଆପଣଙ୍କୁ ଚେଷ୍ଟା କରିବୁ ଆପଣ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଏବଂ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ନ୍ତୁ ଏବଂ ଫ୍ୟାମିଲି ଲାଇଫ୍କୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।